ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗୌରବ ଚ୍ୟାନେଲରେ। ଜୟ ଶ୍ରୀ। ଆଜି ଆସନ୍ତୁ ଜାଣିବା କଦଳୀ ଗଛର ସୁନ୍ଦର ସୁନ୍ଦର ଟିପ୍ସ। ଆପଣମାନଙ୍କ ବାଡ଼ି ବଗିଚାରେ କ'ଣ କଦଳୀ ଗଛ ରହିଛି କି? ଯଦି ରହିଛି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଗଛର ଯତ୍ନ ନିଅନ୍ତୁ, କାରଣ ଏହା ଆପଣଙ୍କର ସୌଭାଗ୍ୟ ବଦଳାଇ ଦେଇଥାଏ। କଦଳୀ ଗଛକୁ ଯଦି ଐଶାନ୍ୟ କୋଣରେ ଲଗାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଗୃହକର୍ତ୍ତା ଏବଂ ଗୃହର ସମସ୍ତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ ଏବଂ ଉନ୍ନତି ହୋଇଥାଏ। କଦଳୀ ଗଛ ମୂଳରେ ବସି ପାଠ ପଢ଼ିଲେ ଯେଉଁ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ବା ବିଦ୍ୟା ମନେ ରହୁନଥାଏ, ପାଠ ମନେ ରହୁନଥାଏ, ତେବେ ନିଶ୍ଚିନ୍ତ ଭାବରେ ସହଜରେ ପାଠ ମନେ ରୁହେ। କଦଳୀ ଗଛର ଚେରକୁ ଗୁରୁପୁଷ୍ୟା ଯୋଗରେ ସଂଗ୍ରହ କରି ଗୃହରେ ସୁରକ୍ଷିତ ଭାବରେ ରଖିଲେ ବୃହସ୍ପତିଙ୍କର କୁପ୍ରଭାବରୁ ରକ୍ଷା ମିଳିଥାଏ। ଆଜିର ଥିଲା କଦଳୀ ଗଛର ଟିପ୍ସ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା। ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।